ନମସ୍କାର, ଜୟ ଜଗନ୍ନାଥ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବହୁ ଚର୍ଚ୍ଚିତ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ ଆଜି ଆପଣମାନଙ୍କ ପାଇଁ। ରାଗ ମଙ୍ଗଳ ଗୁଜରୀ, ମଙ୍ଗଳାଚରଣ, ପଦ ସଂଖ୍ୟା 63। ଶୁଣ କୋବିଦେ ଭରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଗୀର୍ବାଣ ମତେ ନିର୍ବାଣ ସ୍ୱରୂପେକୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ। ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ରେ ସମସ୍ତଙ୍କ ଏ ମସ୍ତକ ମଣି ହେ। ଏଣୁ କ୍ଷେତ୍ର ନରେନ୍ଦ୍ର ପଦତ ସମ୍ଭାବିତ, ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର ହେ। ଅବିଦ୍ୟା ବିଷମ ଆସି ବିଷ ଘାତି ଜନେ, ଜ୍ଞାନାଜ୍ଞାନେ ପରାଧୀନେ ସେ ସ୍ଥାନ ଗମନେ ହେ। ଶ୍ରୀମହାପ୍ରସାଦ ଗଦ ପଦ ଘଣ୍ଟା ଘୋଷ, ଭକ୍ଷଣେ ଶ୍ରବଣ ଯେ କଳ ବିଷ ନାଶ ହେ। ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ ହେ। ବଟରାଜା ଶାଖା ଘେନି ନିଗମ ସାକ୍ଷାତ, ପାପ ତାପ ପଶୁ ନାଶ ସୁକର୍ମ ଉଦିତ ଯେ। ସେ ଦୁର୍ଗ ପରୀକ୍ଷା ତୀର୍ଥ ରାଜ ଗର୍ଜନରେ, କହେ ଅବଗାହେ ପାପ ବିହୋଦହନରେ ହେ। କହେ ଅବଗାହେ ପାପ ବିହୋଦହନରେ ହେ। ଦହି ସବୁ ବାଡ଼ବରେ ଦେବ ଏ ପକାଇ, ଏଦର ବଶରୁ ଦୂରୁ ଦୂରିତ ପଳାଇ ହେ। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାର ହେ। ପାଦେ ବନ୍ଦେ ସାର୍ବଭୌମ ବୋଲିବାକି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସ ହେ। ଯାହା କଟାକ୍ଷକୁ ଠାର ପତ ମାତରେ, ଅନେକ ଦୁଃଖ ଅନକହକୁ ଛେଦିପାରେ ହେ। ସେହି ପାଦ ପଦ୍ମାସନୀ ପାଟ ମହାଦେବୀ, ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଅଷ୍ଟ ଶକ୍ତି ସେବୀ ହେ। ଭରସା କରି ଆସନ୍ତି ଦୂରୁ ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି ହେ। କରଯୋଡ଼ି ଛାମୁରେ ଜଣାଇ ପକ୍ଷୀ ଧବ, ଆର୍ତ୍ତଜନ ଗୁହାରିକି ସାବଧାନ ହେବ। କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦରଶନ, ଦେବାକୁ ସୁବେଶେ ବିଜେ ରତ୍ନ ସିଂହାସନ ହେ। ଶିରେ ହେମ ରତନ ମୁକୁଟ ସପ୍ତ ଶାଖା, କରୁଣା ସିନ୍ଧୁରେ କି ବଡ଼ ବାନଳ ଶିଖା ହେ। କିମ୍ପାଇଁ ସ୍ୱାର୍ଥ ନୋହିବ ଏମନ୍ତ ବିଚାର, ପୁଣି ମଞ୍ଜୁଳ କୁମଣ୍ଡଳ ମକର ଆକାର ହେ। ପ୍ରବାଳ ତରଣୀ ଦୃଷ୍ଟି ଗଙ୍ଗାଧରେ ଅଛି, ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି ହେ। ଦଶ ଅବତାର ଲୀଳା ଯାତ୍ରା ବିରୋଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥାମାନ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ହେ। ଜ୍ୟେଷ୍ଠ ପୂର୍ଣ୍ଣମାସୀ ପର୍ବ ନିଶି ଅବଶେଷେ, ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ ହେ। ସେ କାଳକୁ ଅନୁସରି ଯାତ୍ରୀ ନର ନାରୀ, ଯେ ଯାହାର ନିତ୍ୟ କର୍ମ ତ୍ୱରା ହୋଇ ସାରି ହେ। ହରି ହରି ଦ୍ୱାରେ ମିଳି ହରିଧ୍ୱନି କଲେ, ହରିତ ପୂରିତ ତ୍ୱରିତରେ ତହିଁ ହେଲେ। ପଡ଼ିଲା ତୁଳି ପାହାଡ଼ ବିଜୟ ନିମିତ୍ତେ, ବାଜିଲା ମେଘା ମୃଦଙ୍ଗ ମର୍ଦ୍ଦଳ ସହିତେ ହେ। କଂସାଳ ତାଳ କନାଳ ପଟହ ଝରଝରା, ମୋପରେ ବିଜେ କରିବେ ଭାବି ତୋଷ ଧରା ହେ। ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମା ପରିଚାର, ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିଚାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ହେ। ପୂର୍ବ ଜନରେ ପୂର୍ବ ଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ହେ। ଏମନ୍ତ ନୋହିଲେ କି ପ୍ରସାଦ ଦରି ତେଜି, ମଣ୍ଡପ ସର ଅବଗାହରେ ଚିତ୍ତ ମଜି ହେ। ସାର ଗନ୍ଧ ସାର ପଙ୍କେ ଭୂଷିତ ହୋଇବେ, ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ ହେ। ସବୁଦିନେ ଲୀଳାସ୍ଥାନ ନୀଳ ମହୀଧର, ଭକ୍ତଭାବ ରଜ୍ଜୁରେ ବନ୍ଧନ ଅଛି ଯାର ହେ। ଜଡ଼ ଯେତେ ଛନ୍ତି ଯେତେ ଭାବ କି ଜାଣିବେ, ବାହୁଡ଼ିବା ବେଳେ ବେଶେ ବେକତ ହୋଇବେ ହେ। ଭାବସାଗର ସୁବର୍ଣ୍ଣ ତରଣୀ ବିଚାରି, ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି ହେ। ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡବର, ସୁଦର୍ଶନଙ୍କ ବିଜେ ସେହି ପରକାର ହେ। ଇନ୍ଦ୍ରପଦର ଦାତା ଯେ ରାଜାଧିଜେଶ୍ୱର, ବିଜେ କରେ ଦ୍ୱିଜେ ଦେଇ ନିଜର କରଭର ହେ। ଢାଳନ୍ତି ଚାମର ଶ୍ୱେତ ଛତ୍ର ଟେକା ତହିଁ, କ୍ଷୀରସାଗର ଲହରୀ ଭ୍ରମ ଉପୁଜାଇ ହେ। ଗହଳ ହୋଇଣ କଳ ଛତ୍ର ଶୋଭା ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି ହେ। ଜଳଦ ଆକର୍ଷି ହେ। ପତାକା ବ୍ୟଜଟି ତେଜେ ଶୂନ୍ୟେ ନିରଧାର, ସ୍ୱେଦଛଳେ କରେ ନର ତନୁ ଜର ଜର ହେ। ଚଞ୍ଚଳ ଖେଳା ଚଳିବା ଖଦି ପୀତବାସ, ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷ ହେ। ଏ ପ୍ରମାଣ ବରହୀନ ପୁଚ୍ଛ ତେଣୁ ଚଳି, ନିଶାଣ ମଣ୍ଡୁକ ନାଦେ ଦିଗନ୍ତ ଉଛୁଳି ହେ ଉଛୁଳି ଯେ। ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ, ପୁଷ୍ପାଞ୍ଜଳି ବଳାବଳି ଉଡ଼ି ଖସେ ଶତ ହେ। ଏମନ୍ତ ସ୍ନାନ ମଣ୍ଡପେ ସିଂହାସନ ପର, ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର ହେ। ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ଢାଳିଲେ ଭୁଷୁରେ ନୀର ଶ୍ରୀମୁଖ ମଣ୍ଡଳେ, ଧାରାମାନ ପତନ ହୋଇଲା ମହୋଜ୍ଜ୍ୱଳ ହେ। କିମେରୁ ହୀରା ମାରଗ ହେମଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରି ତାଳଧାରା ଆସି ଯେ। ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ସେହି ତିନି ଶୃଙ୍ଗୁକି ଜାତ ତରଳ ରଜତ ଯେ। ଦେଖିଲା ଆଖିରେ ଦରିଦ୍ରତା ନ ରଖିଲା, ମନହିଁ ଦୁଃସହ ଦୁଃଖ ମାନ ଉପେକ୍ଷିଲା ହେ। ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି, ବିଚାରିଲେ ହେଲେ ଏତ ବାଞ୍ଛା ବରଦାନୀ ହେ। ସବୁ ରୂପେ ଏ ଉପମା ଉତ୍ତମ ସମ୍ଭବେ, ବିରାଜିତ ଭୁଜ ଶାଖା ଅଧର ପଲ୍ଲବ ହେ। ଭକ୍ତିମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦେ ରହି ହେ। ସୁରଭିର ସ୍ଥାନ ସେନା ପଟ୍ଟାବକ କଳ, ଯାହା ପଦେ ସଦା ଢଳ ଢଳ ଗଙ୍ଗା ଜଳ ହେ। ଭାଗ୍ୟରୁ ଏ ଉପମା କାରକ ମୁଁ ଯେ ହେଲି, ପୁଲକିତ ଶରୀରେ ହରିଲେ ସ୍ତୁତି କରି ହେ। ମହିମା ଏମନ୍ତ ପ୍ରଭୁ ମହିମା ଅନନ୍ତ, ମନୋହରି ସହୋଦର ହୋଇ ଯାର ଖ୍ୟାତ ହେ। ଅରିଦର କର ବିଭୋ ଅରିଦର କର, ଯୁଗେ ଯୁଗେ ଧର ନାନା ବିଧ ଅବତାର ହେ। ବିଭୀଷଣ ଅଘ ବିଭୀଷଣ ଅଘ ହର, ସ୍ଥାନ କରି ଦେଲ ଲଙ୍କା ନିଜେ କଳେବର ହେ। ଭବ ବିରଞ୍ଚି ପୂଜିତ ହେ ଭବ ବିରଞ୍ଚି, ଶୁଚି କବଳକ ସଦା ନନ୍ଦ ସଦା ଶୁଚି ହେ। ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତି ସୁମାନ ପରି ସୁଜାତି ସୁମନା ପରି ହୋଇବ ଏ ଗୀତ ହେ। ସୁରଭିତ ମୋହିତ ମାନସ ହେବ ଦିବ୍ୟ, ଗୁଣବନ୍ତେ ହୃଦେ ମାଳା କରିଣ ଧରିବେ ହେ। ରସିକ ଭ୍ରମର ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କିସ ହେ। ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କିସ ହେ। କବି ଉପେନ୍ଦ୍ର ତବ କୃପାରେ ହୋଇଲି, ଏତେ ମନୋରଥ ସାର୍ଥେ କି ସଂଶୟ ଅଛି ହେ। କବି ଉପେନ୍ଦ୍ର ତବ କୃପାରେ ହୋଇଛି, ଏତେ ମନୋରଥ ସାର୍ଥେ କି ସଂଶୟ ଅଛି ହେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 63 ପଦର ଆବୃତ୍ତି, ତ୍ରୁଟି ପାଇଁ କ୍ଷମା ଦେବେ। ଜୟ ଜଗନ୍ନାଥ।